ଗଣେଶ ପୂଜା ପାଇଁ ଉଠୁଛି ପଡ଼ୁଛି ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ କୁହାଯାଉଥିବା ଜଟଣୀ ସହର। ପୂଜା ମଣ୍ଡପରେ ଖଚାଖଚ ଭିଡ଼, ତୋରଣ ଓ ଲାଇଟ୍ରେ ଝଲସୁଛି ପୁରା ସହର। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଗଣେଶ ପୂଜାକୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ବିଭିନ୍ନ ମଣ୍ଡପରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମନ ଲାଖିଲା ଭଳି ମୂର୍ତ୍ତି ତିଆରି କରିଛନ୍ତି କାରିଗର। ତେବେ ପୂଜା ଋତୁରେ ମନ ମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। କେଉଁଠି ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଓ ପାଲା ହେଉଛି, ତ ଆଉ କେଉଁଠି ରାତିରେ ଯାତ୍ରାର ମଜା ନେଉଛନ୍ତି ଦର୍ଶକ। ସେହିପରି ମୀନା ବଜାରରେ ବୁଲିବା ସହ ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ କିଣୁଛନ୍ତି ଲୋକେ। ଏଠି ଜଟଣୀରେ ପାଖାପାଖି 90 ମେଢ଼ ଭସାଣୀରେ ଅଂଶଗ୍ରହଣ କରନ୍ତି ଏବଂ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମୀନା ବଜାର 3-4 ଜାଗାରେ ମୀନା ବଜାର ଏବଂ ଯାତ୍ରା ଏସବୁ ପଡ଼େ। ଆଉ 2 ବର୍ଷ କରୋନା କାଳରେ ଲୋକମାନେ ତାଙ୍କର ଗଣେଶ ପୂଜା ଉପଭୋଗ କରିନାହାନ୍ତି, ତେଣୁ ଏ ବର୍ଷ ଆଶା ଅଛି ପ୍ରଚୁରରୁ ପ୍ରଚୁର ଭକ୍ତ ଆସୁଛନ୍ତି ଆଉ ଆସିବାର ଆଗକୁ ମଧ୍ୟ ରହିଛି। ଯେମିତି ଆମେ ଶୁଣିଥିଲୁ ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ଗଣେଶ ପୂଜା ବହୁତ ବଢ଼ିଆ ହୁଏ, ଏଠି ବହୁତ ଭଲ ଭାବରେ ମାନେ ପ୍ରସିଦ୍ଧ ଅଛି ବୋଲି, ସେମିତି ଆଜି ଆସିକି ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଜାଣିଲୁ ଯେ ଆକ୍ଚୁଆଲିରେ ମାନେ ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ଗଣେଶ ପୂଜାଟା ବହୁତ ଭଲକି ମାନେ ମନାଯାଉଛି। ଯେମିତି ଓଡ଼ିଶାରେ ସମସ୍ତେ ତ ମାନେ ସବୁ ପର୍ବ ଆମ ଓଡ଼ିଶାରେ ବହୁତ ଭଲ ଭାବରେ ମନାଯାଏ, କିନ୍ତୁ ଜଟଣୀରେ ଆସିକି ମାନେ ବହୁତ ଖୁସି ଲାଗିଲା। ଏଠି ଲୋକମାନେ ବହୁତ ମାନେ ବହୁତ ସପୋର୍ଟ କଲେ ଆମକୁ, ଆଉ ପ୍ରୋଗ୍ରାମ ବାଇଜ୍ ବି ବହୁତ ବଢ଼ିଆ ଥିଲା। ଆଉ ଯେମିତି ପ୍ରଶାସନ ତରଫରୁ ସବୁ ସୁବିଧା ଅଛି, ମାନେ ସବୁ ଜିନିଷ ଖାଇବା ପିଇବାଠୁ ନେଇକି ସବୁ ସବୁ ସୁବିଧା, ଆଉ ଏଠିକାର ଲୋକମାନେ ବି ବହୁତ ଭଲ, ତ ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଜଟଣୀ ମୀନା ବଜାର 3 ମୀନା ବଜାର ପଡ଼ିଛି, ବହୁତ ଭଲ ମେଢ଼ ହୁଏ। 2 ବର୍ଷ ହେଲାଣି ବନ୍ଦ ଥିଲା, ଏ ବର୍ଷ ବହୁତ ଭଲ ହେଉଛି, ଆମେ 3 ଦିନ ଏବେ ରହିକି ବହୁତ ମଜା କରିବୁ। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଜଟଣୀକୁ ପ୍ରତିଦିନ ଛୁଟୁଛି ଲୋକଙ୍କ ସୁଅ। ରାଜ୍ୟର ପ୍ରତ୍ୟେକ ସ୍ଥାନରୁ ଆସୁଛନ୍ତି ଲୋକେ, ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ପୋଲିସ। ପ୍ରତି ମଣ୍ଡପ, ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ସମସ୍ତେ ଜାଣୁଛନ୍ତି ଜଟଣୀରେ ଗଣେଶ ପୂଜା ପୁରା ଧୁମଧାମସେ କରାଯାଏ, ଆଉ 2 ବର୍ଷ ପରେ କୋଭିଡ଼ କଟକଣା ହଟିଛି, ଆଉ ଲୋକ ବହୁତ ଖୁସି ଅଛନ୍ତି। ଆଉ ଆମ ତରଫରୁ ବି ପୁରା ଆରେଞ୍ଜମେଣ୍ଟ କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି, ପ୍ରତ୍ୟେକ ମଣ୍ଡପରେ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ଯେଉଁ ଯେଉଁ ଜାଗାରେ ମୀନା ବଜାର ୟା ଅର୍କେଷ୍ଟ୍ରା ହେଉଛି ସେସବୁ ଜାଗାରେ ଆମର ତରଫରୁ ଧ୍ୟାନ ଦିଆଯାଇଛି। କ୍ରାଉଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବୁ ସେ ଉପରେ ଗୁରୁତ୍ୱ ଦିଆଯାଉଛି। 2 ବର୍ଷ କରୋନା କଟକଣା ପରେ ସ୍ଥିତିରେ ସୁଧାର ଆସିଛି, କଳାକାରମାନେ ରୋଜଗାରକ୍ଷମ ହେଉଥିବା ବେଳେ ଅନ୍ୟପଟେ ଏ ଜଟଣୀ ଗଣେଶ ପୂଜାକୁ ମନଭରି ଉପଭୋଗ କରୁଛନ୍ତି ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।